କାହିଁ ତୁମର ସେ ପୁତ୍ର ଶବ କେଉଁଠି? ମତେ ଦେଖାଅ। ସେମାନଙ୍କୁ କଣ ପାଇଁ ଚାହିଁଛୁ? ତୁ ଜାଣିଛୁ, ତୁ ମରିଯିବା ପରେ ସେମାନେ ତୋ ଶବ ସତ୍କାର ନ କରି ମୋ ସହ ମାଛ ଭାତ ଖାଇବାକୁ ବସିଥିଲେ। ବାବା, ଆପଣ ତ ଜାଣିଛନ୍ତି ଏ ମିଛ ସଂସାରରେ କେହି କାହାର ନୁହେଁ। ଯିଏ ଯେତିକି ଦିନର ଆୟୁଷ ଆଣିଛି ସେ ସେତିକି ଦିନ ରହି ଚାଲିଯିବ। ତେଣୁ ଯେତିକି ଦିନ ବଞ୍ଚିବା, ଠାକୁର ଭଜନ, ସାଧୁ ସେବା, ସତ୍ କର୍ମରେ ଧ୍ୟାନ ଦେବା ଉଚିତ। ମୋ ବାପା, ମା, ସ୍ତ୍ରୀ ଆଉ ଭାଇ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି। ଧନ୍ୟ ତୁମେ ଦୀନବନ୍ଧୁ, ଧନ୍ୟ ତୁମର ପରିବାର। ଏତେ ସବୁ ହେଲା ପରେ ବି ତୁମେମାନେ ତୁମ କର୍ମ କରିବାରେ ଟିକେ ବି ପଛଘୁଞ୍ଚା ଦେଲ ନାହିଁ। ତୁମର ଅତିଥି ସେବାରେ ମୁଁ ସନ୍ତୁଷ୍ଟ ହେଲି। ତୁମମାନଙ୍କର ଯଶ କୀର୍ତ୍ତି ଯୁଗ ଯୁଗ ଧରି ଅକ୍ଷୟ ଅକ୍ଷୁଣ୍ଣ ରହିବ। ତୁମମାନଙ୍କର ସାଂସାରିକ ଜୀବନ ସରିଲା ପରେ ତୁମମାନଙ୍କୁ ବୈକୁଣ୍ଠ ପ୍ରାପ୍ତ ହେବ।